ଆମେ ଆମକୁ ଗୋଟେ ରିପୋର୍ଟ ମିଳିଥିଲା ଗତ ତେଇଶ ତାରିଖରେ ବେଙ୍ଗାଲି କ୍ୟାମ୍ପର ଯେଉଁ ଆମର ଗୋଟେ ମଠ ଅଛି ଶ୍ରୀ ଶ୍ରୀ ବାଲାଯୋଗଶ୍ରୀ ମଠ, ସେଠାରେ କିଛି ଭକ୍ତ ଆସି ଅଭିଯୋଗ କରିଥିଲେ ଯେ ସେ କ୍ୟାମ୍ପସ ସେଥିରେ ଜଣେ ବାବା ରହୁଥିଲେ ଆଉ ସେ ଯେଉଁ ଘରେ ରହୁଥିଲେ ସେ ଘରୁ ଉତ୍କଟ ଗନ୍ଧ ଆସୁଥିଲା, ସେଥିପାଇଁ ସେମାନେ ଅଭିଯୋଗ କରିଥିଲେ ଏବଂ ବାବାଙ୍କୁ ସେ ଘଟଣାର 4-5 ଦିନ ପୂର୍ବରୁ କେହି ଦେଖିନଥିଲେ। ତ ସେମାନେ ସନ୍ଦେହ କରିଥିଲେ ହୁଏତ ବାବାଙ୍କର କିଛି ଘଟଣା ଘଟିଯାଇଛି। ତ ସମସ୍ତେ ଭାବୁଥିଲେ ବାବାଙ୍କର ମୃତ୍ୟୁକୁ ସନ୍ଦେହ କରୁଥିଲେ। ସେଇ ଆଧାରରେ ରିପୋର୍ଟ ହେଇଥିଲା, ଆମେ ଯାଇକି ଦେଖିଲୁ, ସାଇଣ୍ଟିଫିକ୍ ଟିମ୍ ଆଣି ଦେଖିଲୁ, ଡଗ୍ ସ୍କ୍ୱାଡ୍ ଆଣିଥିଲୁ। ବାବାଙ୍କୁ ବାବାଙ୍କର ମୃତ୍ୟୁ ହେଇଛି, ବାବାଙ୍କୁ କିଏ ମାରିଦେଇଛି କୌଣସି ଦୁର୍ବୃତ୍ତ। ତା'ପରେ ଆମେ ଆମର ଅନୁସନ୍ଧାନ ଜାରି ରଖିଲୁ, ବିଭିନ୍ନ ଲୋକାଲ ଇଣ୍ଟେଲିଜେନ୍ସ ବାବାଙ୍କ ସହିତ କନେକ୍ଟେଡ଼ ସବୁ ଲୋକମାନଙ୍କୁ ଭେରିଫାଏ କଲୁ। ବାବାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ଜାକ୍ସନ୍ ସେଟାକୁ ଆମେ ଦେଖିଲୁ ଏବଂ ଆଉ କିଛି ଟେକ୍ନିକାଲ ଦିଗକୁ ଦେଖିଲୁ। ବାବାଙ୍କର ମୋବାଇଲଟା ବି ଗାୟବ ଥିଲା, ସେଟାକୁ ସବୁ ଦେଖିକି ଆମେ ଜାଣିବାକୁ ପାଇଲୁ ଯେ ଅପରାଧ କିଏ କିଏ ଅପରାଧ କରିଛି, ଅପରାଧ କ'ଣ ରହସ୍ୟ ରହିଛି, କାହିଁକି ତାଙ୍କୁ ହତ୍ୟା କରାଇଛି ନା ଅନ୍ୟ କିଛି କାମ ଅଛି। ଏ ଘଟଣାରେ ଜଣେ ଅପରାଧୀ ଧରା ହେଇଛନ୍ତି ଏବଂ ସେ ଆପଣଙ୍କର ରେଙ୍ଗାଲି କ୍ୟାମ୍ପର ଯେଉଁ ଆମର ମାଳିପଡ଼ା ଅଛି ସେଇ ବସ୍ତ୍ର ପିଲା, ସେ ଆମ କଷ୍ଟିରେ ଅଛନ୍ତି। ଆମେ ଆଜି ତାଙ୍କୁ ପ୍ରମାଣ କରିବୁ। ତାଙ୍କ ନାଁ କ'ଣ? ତାଙ୍କ ନାଁ ଜଗନ୍ନାଥ ପଟେଲ, ଏଲିଏସ୍ ସୁରେନ ପଟେଲ, ଏବଂ ସେ ବାବାଙ୍କ ସହିତ ତାଙ୍କର ଗତାଗତ ଥିଲା। ଏ ଘଟଣା ପରଠାରୁ ସେ ଗାୟବ ହୋଇଯାଇଥିଲେ, ବାବାଙ୍କ ମୋବାଇଲଟାକୁ ବି ନେଇଯାଇଥିଲେ। ଆମେ ବାବାଙ୍କର ଟ୍ରାନ୍ଜାକ୍ସନ୍ ଡିଟେଲ୍ସ ଏବଂ ଅନ୍ୟାନ୍ୟ ସବୁ ଦେଖିଲୁ। ଫୋନ୍ପେ ବାବା ଗୋଟେ ଫୋନ୍ପେ ଆପ୍ ଚଲାଉଥିଲେ ବାବାଙ୍କର, ମାନେ ଏଇ ଘଟଣା ପରେ ମଧ୍ୟ ସେ ଫୋନ୍ପେରୁ ମନି ଟ୍ରାନ୍ଜାକ୍ସନ୍ ଚାଲିଥିଲା। ତା'ପରେ ଆମେ ତାଙ୍କୁ ଗତକାଲି ଧରିଲୁ ଏଇ ପତାକା ଏରିଆରୁ ଏବଂ ସେଟା ଆମେ ଭେରିଫିକେସନ୍ କଲା ପରେ ସେ କାଲି ତାଙ୍କୁ ନିଜେ ସ୍ୱୀକାର କଲେ। କାହିଁକି ହତ୍ୟା କରୁଥିଲେ, କ'ଣ ହତ୍ୟା କରୁଥିଲେ? ସେ କହିବା କଥା ଯେ ତା'ର କିଛି ଆର୍ଥିକ ସମସ୍ୟା ପାଇଁ ତା'ର ଘରେ ଗଣ୍ଡଗୋଳ ଝଗଡ଼ା ହୋଇଥିଲା। ସେ ହଠାତ୍ ଆସି ବସିଥିଲା ଏବଂ ସେ ଯେହେତୁ ବାବାଙ୍କ ସହିତ ସେ ଆଗରୁ ସମ୍ବନ୍ଧିତ ଥିଲା, ବାବାଙ୍କ ଆଶ୍ରମକୁ ଯିବା ସେ କରୁଥିଲା, ସେ ଭାବିଥିଲା ବାବାଙ୍କ ପାଖରେ ବହୁତ କିଛି ପଇସା ପତ୍ର ଅଛି। ସେ ହଠାତ୍ ଯାଇକି ପହଞ୍ଚିକି ବାବାଙ୍କୁ ପତ୍ରକିତ ଆକ୍ରମଣ କରିକି ପଇସା ପତ୍ର ସେମିତି ଘଟଣା ଘଟିଛି। କେଉଁଥିରେ ହତ୍ୟା କରୁଛି, କିଛି ମାନସ୍ଥା କରୁଛି ନା କେମିତି କରୁଛି? ହଁ, ତା'ର ବୟାନ ଅନୁସାରେ ଆମେ ଗୋଟେ ଭୁଜାଲି ଜବତ କରିଛୁ ଆଉ ସେ ପ୍ରଥମେ ରଶିରେ ଗଳା ଶ୍ୱାସରୁଦ୍ଧ କରି ମାରିଲା। ତା'ପରେ ଭୁଜାଲି ଆକ୍ରମଣ ବିଭିନ୍ନ ଜାଗା ସେ ବି ସିଓର ହେଇଗଲାନି ମରିଯାଇ କ'ଣ। ତା'ପରେ ସେ ଭୁଜାଲିରେ ବିଭିନ୍ନ ଜାଗାରେ ଆକ୍ରମଣ କରୁଛି, ସବୁ ଜବତ ହେଇଛି କି? ହଁ, ଯେଉଁ ମନି ଟ୍ରାନ୍ଜାକ୍ସନ୍ ଥିଲା ସେ ମନି ଟ୍ରାନ୍ଜାକ୍ସନ୍ କରୁଛି କେତେ ଟଙ୍କା କରୁଛି? ହଁ, ଆମ ପାଖରେ ସବୁ ଡିଟେଲ୍ସ ଅଛି, ସେ ହିସାବ ଠିକ ତ ବାସ୍ତବରେ କହିବା କି ଯେ ଟଙ୍କାକୁ ନେଇ ହତ୍ୟାକାଣ୍ଡ ଘଟିଥିଲା ବୋଲି? ହଁ, ସେ ତା'ର ଯେହେତୁ ତା'ର ଗୋଟେ ସେ ଆର୍ଥିକ ସମସ୍ୟା ଭିତରେ ଦେଇ ଗତି କରୁଥିଲା ଏବଂ ତା'ର ଧାରଣା ଥିଲା ଯେ ବାବାଙ୍କର ବହୁତ ପଇସାପତ୍ର ଅଛି ଆଉ ସେ ବାବାଙ୍କର ବହୁତ ପାଖ ଲୋକ ଥିଲା। ବାବାଙ୍କ ଆଶ୍ରମକୁ ଯିବା ସେକରେ ବାବା ଏକା ରହୁଥିଲେ, ତ ସେଥିପାଇଁ ସେ ଭାବିଲା ଯେ ବାବାଙ୍କର ପଇସାପତ୍ର ଅଛି, ସେଇ ଲାଳସ ପଛରେ। ବର୍ତ୍ତମାନ ଆମର ଅନୁସନ୍ଧାନ ପ୍ରକ୍ରିୟା ସରିନାହିଁ, ଆମେ ବିଭିନ୍ନ ଦିଗକୁ ଭେରିଫାଏ କରୁଛୁ ଏବଂ ଆମେ ମୁଖ୍ୟ ଆସାମୀର ବୟାନକୁ ଆଧାର କରି ଆମେ ଦେଖୁଛୁ ସେ କେତେ ସତ କହୁଛି ବା ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ ଜଣାପଡ଼ିଲେ। ଜବତ ହେଇଛି, ଭୁଜାଲି ଜବତ ହେଇଛି, ଅସ୍ତ୍ର ସେ ଆକ୍ରମଣ କରିଥିଲା, ଆଉ ମୋବାଇଲଟା ଜବତ ହେଇଛି। ଆମେ ଟ୍ରାନ୍ଜାକ୍ସନ୍ ଡିଟେଲ୍ସ ବ୍ୟାଙ୍କ ଯେଉଁ ଆକାଉଣ୍ଟରେ ଯେଉଁ ବ୍ୟାଙ୍କରେ ଥିଲା ତା'ର ଟ୍ରାନ୍ଜାକ୍ସନ୍ ଡିଟେଲ୍ସ ଆଣିଛୁ।